ଏଥର ଆର୍ସିବିର କ୍ୟାପ୍ଟେନ୍ କିଏ? ଜିଆଁ ଦର୍ଶକ ବନ୍ଧୁ, କୋହଲି ନୁହେଁ, ଭାରତର ଏହି ଖେଳାଳି ହେବେ ଆର୍ସିବିର କ୍ୟାପ୍ଟେନ୍। ତାଙ୍କ ଉପରେ ଉଡ଼ାଇବ ଟଙ୍କା ଟିମ୍। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲ୍ର ମେଗା ଆକ୍ସନ୍ ହେବାକୁ ଯାଉଛି। ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି, ବିରାଟ କୋହଲି ଆର୍ସିବିର କ୍ୟାପ୍ଟେନ୍ ହେବେନି। ତ ଭାରତରେ ଏମିତି ଜଣେ ମହାନ ଖେଳାଳି ଯିଏକି ସେ ଆର୍ସିବିର କ୍ୟାପ୍ଟେନ୍ ହେବାକୁ ଯାଉଛି, ଆଉ ଫ୍ରାଞ୍ଚାଇଜ୍ ଆର୍ସିବିର ଫ୍ରାଞ୍ଚାଇଜ୍ ତାଙ୍କ ଉପରେ କୋଟି କୋଟି ଟଙ୍କା ବର୍ଷା କରିବ, ଜାଣିବା ଜିଆଁ ଦର୍ଶକ ବନ୍ଧୁ। ତ ଜାଣିବା ସେ ଏକ ମହାନ ଖେଳାଳି ଜଣକ କିଏ ଭାରତର। ବର୍ତ୍ତମାନ ଅକ୍ସନ୍ରେ ତାଙ୍କୁ କିଣିବାକୁ ଯାଉଛି ଆର୍ସିବି ଟିମ୍, ଯାହା ବର୍ତ୍ତମାନ ସେ ଆର୍ସିବିର ନୂଆ କ୍ୟାପ୍ଟେନ୍ ହେବେ। ତ ଜାଣିବା ତାଙ୍କ ବିଷୟରେ ସାରା ଅପଡେଟ୍ କୋଟି କୋଟି କରି ଏଇ ଅପଡେଟ୍ରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍କୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆରମ୍ଭ ହୋଇଗଲାଣି ଆଇପିଏଲ୍ ଫିଫା ମେଗା ଆକ୍ସନ୍ ପାଇଁ ବି ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ନଭେମ୍ବର 24 ଓ 25 ତାରିଖରେ ଦୁଇ ଦିନ ଧରି ଅନୁଷ୍ଠିତ ହେବ ଖେଳାଳିଙ୍କ ନିଲାମ ପ୍ରକ୍ରିୟା। ଦେଶ ଓ ବିଦେଶର ଶହଶହ କ୍ରିକେଟରଙ୍କୁ କିଣିବେ 10 ଆଇପିଏଲ୍ ଫ୍ରାଞ୍ଚାଇଜ୍। ଅନେକ ଫ୍ରାଞ୍ଚାଇଜ୍ କିଛି କିଛି ବଡ଼ ଖେଳାଳିଙ୍କୁ ମଧ୍ୟ ରିଟେନ୍ କରିସାରିଛି। ବିରାଟ କୋହଲିଙ୍କ ଠାରୁ ଆରମ୍ଭ କରି ରୋହିତ ଶର୍ମା, ଯଶପ୍ରୀତ ବୁମ୍ରା, ଏମ୍ଏସ୍ ଧୋନିଙ୍କ ଭଳି ଷ୍ଟାର୍ଙ୍କ ସମେତ ଆହୁରି ବଡ଼ ଖେଳାଳିଙ୍କୁ ରିଟେନ୍ କରିସାରିଛି ଦଳ। ତେବେ ସବୁଠୁ ଚର୍ଚ୍ଚାର ବିଷୟ ହେଉଛି ଆଇପିଏଲ୍ ଆରମ୍ଭ ହେବା ପରଠାରୁ ପ୍ରାୟ ସମସ୍ତ ପଞ୍ଚାୟତ ଚମ୍ପିଅନ୍ ହୋଇସାରିଛି, କିନ୍ତୁ ଗୋଟିଏ ଟିମ୍ ଏଯାଏ ଟାଇଟଲ୍ ହାତେଇବା ସଫଳ ହୋଇନାହିଁ, ଆଉ ସେହି ଦଳ ହେଉଛି ରୟାଲ୍ ଚ୍ୟାଲେଞ୍ଜର୍ ବେଙ୍ଗାଲୁରୁ ବା ଆର୍ସିବି। ଆର୍ସିବି ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ରେ ଚମ୍ପିଅନ୍ ହୋଇନି ସତ, କିନ୍ତୁ ଦଳର କ୍ରେଜ୍ ଏବଂ ଫ୍ୟାନ୍ସ ଫଲୋଇଂ ସଂଖ୍ୟା ଢେର ଅଧିକ। ଏହାର ଏକ ବଡ଼ କାରଣ ହେଉଛି ବିରାଟ କୋହଲି। ଆଇପିଏଲ୍ ଆରମ୍ଭ ହେବାଠାରୁ ଫ୍ରାଞ୍ଚାଇଜ୍ ସହ ଅଛନ୍ତି କୋହଲି, ଆଉ ଏଥର ବି ଦଳ ତାଙ୍କୁ ରିଟର୍ନ କରିଛି। ତେବେ ବଡ଼ କଥା ହେଉଛି ଏଥର ଆର୍ସିବିର ଅଧିନାୟକ ଭାର କାହା ଉପରେ ରହିବ। ଚର୍ଚ୍ଚା ହେଉଛି କି ବିରାଟଙ୍କ କୋହଲି ପୁଣି କ୍ୟାପ୍ଟେନ୍ ହୋଇପାରନ୍ତି, କାରଣ ଦଳର ଅଧିନାୟକ ଫାଫ୍ ଡୁପ୍ଲେସି ଏଥର ରିଲିଜ୍ କରିଦେଇଛି ଆର୍ସିବି। ଚର୍ଚ୍ଚା ହେଉଛି କି ବିରାଟ କୋହଲିଙ୍କୁ ପୁଣି କ୍ୟାପ୍ଟେନ୍ କରିପାରେ ବେଙ୍ଗାଲୋର। ଫ୍ରାଞ୍ଚାଇଜ୍ ପାଇଁ 143 ମ୍ୟାଚ୍ରେ ଅଧିନାୟକତ୍ୱ ଭାର ତୁଲାଇଥିବା କୋହଲି ପୁଣି ଟିମ୍କୁ ଲିଡ୍ କରିପାରନ୍ତି, କିନ୍ତୁ ରିପୋର୍ଟ ଅନୁଯାୟୀ ଦଳ କୋହଲିଙ୍କୁ ପୁଣି ଅଧିନାୟକ କରିବାର ସମ୍ଭାବନା କମ୍ ଅଛି। ପୂର୍ବରୁ କୋହଲିଙ୍କ ନେତୃତ୍ୱରେ ଦଳ 2016 ଫାଇନାଲ୍କୁ ପ୍ରବେଶ କରିଥିଲା, କିନ୍ତୁ ହାଇଦ୍ରାବାଦଠାରୁ ପରାସ୍ତ ହୋଇଥିଲା। କୋହଲିଙ୍କ ନେତୃତ୍ୱରେ ଆର୍ସିବି 66 ମ୍ୟାଚ୍ ଜିତିଥିବା ବେଳେ 70 ପରାସ୍ତ ହୋଇଛି ଏବଂ 4 ଫଳାଫଳ ଆସିନାହିଁ। ଏଥର ନିଲାମୀରେ ଆର୍ସିବି କିଛି ବଡ଼ ଚେହେରାଙ୍କୁ ଟାର୍ଗେଟ୍ କରିଛି। କୋହଲିଙ୍କୁ ଛାଡ଼ି ଆଉ ଜଣଙ୍କୁ ଦଳର ମଙ୍ଗ ଧରାଇବାକୁ ଯୋଜନା କରୁଛି। ଏମିତି 4 ଖେଳାଳିଙ୍କ ନିଲାମରେ କିଣିବା ପାଇଁ ଟଙ୍କା ବର୍ଷ କରିପାରେ ଆର୍ସିବି। ତେବେ ସେମାନେ କିଏ? ତ ଜାଣିବା ତାଙ୍କ ବିଷୟରେ। ଲକ୍ଷ୍ନୌ ଟିମ୍ର ଲୋକେଶ ରାହୁଲଙ୍କୁ ରିଲିଜ୍ କରିସାରିଛି, ତେଣୁ ଆର୍ସିବିର ନଜର ରାହୁଲଙ୍କ ଉପରେ ରହିଛି। ସେପଟେ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ରିଷଭ ପନ୍ତଙ୍କୁ ରିଲିଜ୍ କରିଦେଇଛି, ତେଣୁ ପନ୍ତଙ୍କୁ ବି କିଣିବାକୁ ନଜର ରଖିଛି ଫ୍ରାଞ୍ଚାଇଜ୍ ଆର୍ସିବି। ସେପଟେ ଗତ ବର୍ଷ କୋଲକାତାକୁ ଚମ୍ପିଅନ୍ କରାଇଥିବା ଶ୍ରେୟସ ଆୟରଙ୍କୁ ମଧ୍ୟ ଏଥର ରିଟର୍ନ କରିନି କେକେଆର୍। ଆୟର ଜଣେ ସଫଳ ଅଧିନାୟକ, ତେଣୁ ତାଙ୍କୁ କିଣିବାକୁ ନଜର ରଖିଛି ଆର୍ସିବି। ଜିହା ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଇପିଏଲ୍ରୁ ଫ୍ରାଞ୍ଚାଇଜ୍ ଯିଏ ହୁଅନ୍ତି ଆର୍ସିବି ବେଙ୍ଗାଲୁରୁ ଟିମ୍, ତାଙ୍କ ତରଫରୁ ଏକ ବଡ଼ ଖବର ଆସିଛି କି ତାଙ୍କର ଏକ ନୂଆ କ୍ୟାପ୍ଟେନ୍ କରିବାକୁ ଯାଉଛନ୍ତି। ଖବର ମିଳିଥିଲା କି ବିରାଟ କୋହଲି ତାଙ୍କର ଅଧିନାୟକ ଭାର ସମ୍ଭାଳି ପାରନ୍ତି। ବହୁତ ଜୋରସୋରରେ ଚର୍ଚ୍ଚା ହୋଇଥିଲା ବିରାଟ କୋହଲି ଆର୍ସିବିର ନୂଆ କ୍ୟାପ୍ଟେନ୍ ହେବେ ଏ ବର୍ଷ 2024-25, କିନ୍ତୁ ଏମିତି ବଡ଼ ଖବର ସାମ୍ନାକୁ ଆସୁଛି କି ଆର୍ସିବି କୋହଲିଙ୍କୁ ଛାଡ଼ି ଆଉ ନୂଆ ଏମିତି ଖେଳାଳି ଯିଏ ବର୍ତ୍ତମାନ ଆଇପିଏଲ୍ ଅକ୍ସନ୍ରେ ଯୋଗ ଦେଇନି, ତାଙ୍କୁ କିଣି ଭାରତ ମାନେ ଆର୍ସିବିର କ୍ୟାପ୍ଟେନ୍ କରାଇବାକୁ ଯାଉଛି। ଯେଉଁ ସମୟ ସେଭଳି ନମ୍ବର ୱାନ୍ ଅଛନ୍ତି ଲକ୍ଷ୍ନୌରୁ ଯିଏ ରିଲିଜ୍ କରିଛି କେଏଲ୍ ରାହୁଲ, ଆଉ ରିଷଭ ପନ୍ତ ବି ଦିଲ୍ଲୀ କ୍ୟାପିଟାଲ୍ ତାଙ୍କୁ ରିଲିଜ୍ କରିଦେଇଛି। ରିଷଭ ପନ୍ତ, ଶ୍ରେୟସ ଆୟର, ଏମିତି 3 ବଡ଼ ପ୍ରମୁଖ ଖେଳାଳି ଅଛନ୍ତି କି ସେ ଆର୍ସିବିର ମାନେ ମଙ୍ଗ ମାନେ ଅଧିନାୟକ ପଦ ସମ୍ଭାଳି ପାରିବେ। ତାଙ୍କ ଉପରେ ମାନେ କୋଟି କୋଟି ଟଙ୍କା ଧନ ବର୍ଷା କରିବା ପାଇଁ ଆର୍ସିବି ପାଞ୍ଚାଇ ଚାହିଁ ରହିଛି। ତ ଆଗକୁ ଦେଖିବାକୁ ପଡ଼ିବ, ମେଗା ଅକ୍ସନ୍ ଖୁବ୍ ଶୀଘ୍ର ଆରମ୍ଭ ହୋଇଯାଉଛି। 24-25 ତାରିଖ ଏଇ ନଭେମ୍ବରରେ ଆରମ୍ଭ ହେବ, ଦୁବାଇରେ ମାନେ ଏଇ ଅକ୍ସନ୍ଟି ଶୁରୁ ହେବ। ତ ଦେଖିବାକୁ ପଡ଼ିବ କେଏଲ୍ ରାହୁଲ ଆର୍ସିବି କିଣିପାରୁଛି କି ନାହିଁ, ରିଷଭ ପନ୍ତଙ୍କୁ କିଣୁଛି କି ନାହିଁ, ଏମିତି ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ତା ଆଗକୁ ହିଁ ଜଣାପଡ଼ିବ। ତ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଯାହା ଥିଲା ମୁଁ ଆପଣମାନଙ୍କୁ ଜଣାଇଲି କି ଆର୍ସିବିର ନୂଆ କ୍ୟାପ୍ଟେନ୍ ହେବାକୁ ଯାଉଛନ୍ତି ଏ ଭାରତର ଏହି ମହାନ ଖେଳାଳି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ, ଆଉ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲବଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନରମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।